କୋରାପୁଟ ଜିଲ୍ଲା ଦୁର୍ଗମ ଅଞ୍ଚଳର ଝିଅ ଭାରତ ଜାତୀୟ ମହିଳା ଭଲିବଲ ଦଳର ଖେଳାଳି ଜାତୀୟ ମହିଳା ଭଲିବଲ ଦଳର ସାମିଲ ହୋଇପାରିଛନ୍ତି କୋରାପୁଟ ଜିଲ୍ଲାର ଝିଅ ମା ମାଲିନାଗ ଏକ ଦୁର୍ଗମ ଗାଁରୁ ଯାଇ ଅନ୍ତରାଷ୍ଟ୍ରୀୟ ଖେଳାଳି ହୋଇପାରିଥିବା ମା ମାଲି କୋରାପୁଟ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ ସେଥିପାଇଁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ ଆମେ କହୁଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗିଲିମୁଗା ଗ୍ରାମର ମାମାଲି ନାଗ ଛୋଟ ବେଳଠାରୁ ଖେଳ ପ୍ରତି ଆକୃଷ୍ଟ ଥିଲା ମାମାଲି ସୁଯୋଗ ମିଳିବା ପରେ ଓଡ଼ିଶା ଖେଳ ଛାତ୍ରୀବାସରେ ରହି କୋଚିଂ ନେଉଥିଲେ ବହୁଥର ଜାତୀୟ ସ୍ତରରେ ଓଡ଼ିଶା ପକ୍ଷରୁ ଖେଳିବା ପରେ ଜୁନିୟର ମହିଳା ଦଳର ପ୍ରଥମ ଜାତୀୟ ମହିଳା ଭଲିବଲ ଦଳରେ ସାମିଲ ହୋଇଛନ୍ତି 2017ରେ ଜୁନିୟର ଦଳରେ ଖେଳିବା ପରେ 2021ରେ ଭାରତ ପକ୍ଷରୁ ସିନିୟର ଦଳରେ ସ୍ଥାନ ପାଇଛନ୍ତି ମାମାଲି ନାଗ ସେ କାଜିକିସ୍ତାନ ବିକ୍ଷୋଭରେ ମ୍ୟାଚ୍ ଖେଳିବା ସହିତ ଜାପାନ ଇତ୍ୟାଦି ଦଳ ବିରୁଦ୍ଧରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି ମାମାଲି ଯାହାକୁ ନେଇ ଏବେ ରାଜ୍ୟ ଓ କୋରାପୁଟ ଜିଲ୍ଲା ପାଇଁ ଆଣିଦେଇଛି ଗୌରବ ଏଥିପାଇଁ ପରିବାରରେ ବି ବେଶ ଖୁସିର ଲହରୀ ଦେଖାଦେଇଛି ଉପଜିଲ୍ଲାପାଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ସହିତ ବହୁ ଖେଳାଳି ମାମାଲିର ଆଗକୁ ଅଧିକ ଖେଳି କୋରାପୁଟ ନାମକୁ ଅଧିକ ଗୌରବାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି ଖୁସି ଅଛି ମୋତେ ଚାନ୍ସ ମିଳିଲା ଖେଳିବା ପାଇଁ ବହୁତ ପ୍ରୋବ୍ଲେମ୍ ବି ହୋଇଥିଲା ବହୁତ ମୁସ୍କିଲରେ ଯାଇକି ମୋତେ ବହୁତ କଠିନ ପରିଶ୍ରମ ବି କରିବାକୁ ପଡ଼ିଥିଲା ଆଉ ମୁଁ ସ୍କୁଲ କରିଥିଲି ସେତେବେଳେ ମୋତେ ସାର୍ କହିଥିଲେ ଯିବା ପାଇଁ ମୁଁ ଟ୍ରାଏଲ୍ ଦେଲି ଡିଷ୍ଟ୍ରିକ୍ଟ ଲେବଲ୍ ଟ୍ରାଏଲ୍ ଦେଇଥିଲି ଡିଷ୍ଟ୍ରିକ୍ଟ ଲେବଲ୍ ପାଇକି ମୁଁ ଯାଇଥିଲି ଷ୍ଟେଟ୍ ଲେବଲ୍ ଭୁବନେଶ୍ୱର ଯାଇକି ଟ୍ରାଏଲ୍ ଦେଲି ଭୁବନେଶ୍ୱରରେ ମୁଁ ସେଇଠି ଇଏ ହେଇକରି ହଷ୍ଟେଲ୍ ସିଲେକ୍ସନ୍ ପାଇଥିଲି ହଷ୍ଟେଲ୍ରେ ମୁଁ ପ୍ରାକ୍ଟିସ୍ ଚାରି ବର୍ଷ ପ୍ରାକ୍ଟିସ୍ କଲି ତା ସଙ୍ଗେ ମୋତେ ଏଇ ଚାନ୍ସଟା ମିଳିଲା ଟ୍ରାଏଲ୍ ହୋଇଥିଲା ଓଡ଼ିଶାରେ ମୁଁ ଟ୍ରାଏଲ୍ ହୋଇଥିଲା ଯେଉଁ ଟ୍ରାଏଲ୍ ହୋଇଥିଲା ସେଇଠୁ ମୁଁ ପାଇଥିଲି ଜିଲ୍ଲା କ୍ରୀଡ଼ା ସଂଗଠନ ତରଫରୁ ଏବଂ ଆମର ଯେଉଁ ସବୁଦିନ କ୍ରୀଡ଼ା ସଂଗଠନ ତରଫରୁ ମାମାଲି ନାଗ ଯିଏକି କୋରାପୁଟର ଝିଅ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ଭଲିବଲ୍ରେ ବି ପାର୍ଟିସିପେଟ୍ କରିଛନ୍ତି ଏବଂ ଖେଳିଛନ୍ତି ତାଙ୍କୁ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ ଏବଂ ଆଶା କରୁଛୁ ଯେ ତାଙ୍କର କୃତିତ୍ୱକୁ ଦେଖି ଆମର ଅନ୍ୟ କୋରାପୁଟର ଝିଅମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଖେଳକୁଦରେ ପାର୍ଟିସିପେଟ୍ କରିବା ପାଇଁ ଆସିବେ ଆଜ୍ଞା କୁମାର ଦଶମନ୍ତପୁର ବ୍ଲକରୁ ଗିଲିଗୁମା ପଞ୍ଚାୟତରୁ ଆମ ଝିଅ ହେଉଛି ମାମାଲି ନାଗ ମୁଁ ହେଉଛି ଝରା ନାଗ ଆଉ ଝିଅକୁ ଏଇଟ୍ କ୍ଲାସ୍ ପଢ଼ିଲା ବେଳେ ଆମେ କୋରାପୁଟରେ ପଠାଇଥିଲୁ ଆଉ ଝିଅ ଆସିକି ଏଠି ଖେଳିଲା ଆଉ ଥରେ ପାଇଲା ପାଇଲାରୁ ଭୁବନେଶ୍ୱର ପଠାଇଲେ ଭୁବନେଶ୍ୱର ମଧ୍ୟ ଖେଳିକରି ସେ ପାଇଲା ପରେ ସେଠି ସିଲେକ୍ଟ ହେଲାରୁ ଆଉ ତାଙ୍କ କଲେଜରେ ଏଇଠି ପଢ଼ୁ ଝିଅ ବୋଲିକି ଜଏନ୍ କରିଦେଲେ ଆଉ ମ୍ୟାଡ଼ାମ୍ ଜଣେ ଅଛନ୍ତି ତାଙ୍କ ନାମ ତ ମନେ ପଡ଼ୁନାହିଁ ଆଉ ସେ ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରୁଛନ୍ତି ଝିଅକୁ ଆଗକୁ ବଢ଼ିବା ପାଇଁ କରୁଛନ୍ତି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ ଏ ୱାନ୍ ଓଡ଼ିଶା